ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ନୟାଗଡ଼ ଜିଲ୍ଲା ଛୁଇଁଲା କରୋନା, ଜଣେ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଲା। ସେପଟେ ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିବ ଆଉ ପାଞ୍ଚଟି ଟ୍ରେନ୍। ଖବର ନମ୍ବର 2, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 59,662ରେ ପହଞ୍ଚିଲା। ସୁସ୍ଥ ହୋଇଛନ୍ତି 17,847 ଜଣ ଏବଂ 1981 ଜଣ ମୃତ୍ୟୁବରଣ କରିଛନ୍ତି। ଖବର ନମ୍ବର 3, ରାଜ୍ୟରେ ଆଉ ପାଞ୍ଚ ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଚାରି ଜଣ ବାଲେଶ୍ୱରର ଓ ଜଣେ ଯାଜପୁରର। ସୁସ୍ଥ ରୋଗୀଙ୍କ ସଂଖ୍ୟା 68ରେ ପହଞ୍ଚିଲା। ଖବର ନମ୍ବର 4, ରାଜଧାନୀରେ କରୋନା ଚିନ୍ତା ବଢ଼ିଲା। ବିରିୟାନୀ ଡେଲିଭରି ବୟ ହେଲେ କରୋନା ଆକ୍ରାନ୍ତ। ତାଙ୍କ ଟ୍ରାଭେଲ ହିଷ୍ଟ୍ରି ନିର୍ଣ୍ଣୟ କରିବା ଚିନ୍ତାଜନକ ହୋଇପାରେ। ଖବର ନମ୍ବର 5, ଦେଶର 215ଟି ଷ୍ଟେସନରେ 5000ଟି କୋଚ୍ରେ ହେବ କୋଭିଡ୍ ସେଣ୍ଟର। ଓଡ଼ିଶାର ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ୍ ଷ୍ଟେସନରେ ହେବ କୋଭିଡ୍ କେୟାର ସେଣ୍ଟର, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା। ଖବର ନମ୍ବର 6, ବଢ଼ିଲା କ୍ୱାରେଣ୍ଟାଇନ୍ ସମୟ। ଏଣିକି 14 ଦିନ ପରିବର୍ତ୍ତେ 28 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସରକାରୀ ସଙ୍ଗରୋଧରେ 21 ଦିନ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ। ସୁବ୍ରତ ବାଗଚି କରିଲେ ଘୋଷଣା। ଖବର ନମ୍ବର 7, ଅଫିସ୍ ୱାର୍କିଂ ଆୱାରକୁ ନେଇ ରାଜ୍ୟ ସରକାର ଜାରି କଲେ ନୂତନ ଗାଇଡଲାଇନ୍। 8 ନୁହେଁ, ବରଂ 12 ଘଣ୍ଟା କାମ କରିପାରିବେ ସରକାରୀ କର୍ମଚାରୀ। ଓଭର ଟାଇମ୍ ପାଇଁ ମିଳିବ ଅଲଗା ପଇସା। ଖବର ନମ୍ବର 8, ଏଣିକି ରେଡ୍ ଜୋନ୍ରେ ଚାଲିପାରିବ ଅଫିସ୍। 33% କର୍ମଚାରୀଙ୍କୁ ନେଇ କରିପାରିବେ କାର୍ଯ୍ୟ। ଅଫିସ୍ ତରଫରୁ ଅର୍ଡର ଏବଂ ପରିଚୟ ପତ୍ର ଦେଖାଇ ଯାଇପାରିବେ ଅଫିସ୍। ଖବର ନମ୍ବର 9, ସିବିଏସ୍ଇ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ହେଲା ପରୀକ୍ଷା ତାରିଖ ଘୋଷିତ। ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ହେବ ପରୀକ୍ଷା, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଖବର ନମ୍ବର 10, ପ୍ରବାସୀ ଓଡ଼ିଆଙ୍କୁ ମିଳିଲା ଆଶ୍ୱସ୍ତି। ହାଇକୋର୍ଟର ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। କହିଲେ, କରୋନା ନେଗେଟିଭ୍ ବ୍ୟକ୍ତି ରାଜ୍ୟକୁ ପ୍ରବେଶ କରିପାରିବେ। ଖବର ନମ୍ବର 11, ମଧୁବାବୁ ଆପ୍ ଏବଂ ଏଡ୍ୟୁସାଟ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଶିକ୍ଷାଦାନ। 24ଟି ଜିଲ୍ଲାର 240ଟି ସ୍କୁଲରେ ହେବ ଶିକ୍ଷାଦାନ, ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଖବର ନମ୍ବର 12, ଅଗଷ୍ଟ 31 ମଧ୍ୟରେ ହେବ ଅଯୋଧ୍ୟାର ବାବ୍ରି ମସଜିଦ ମାମଲାର ଶୁଣାଣି। 1992 ମସିହାରୁ ବିଚାରାଧୀନ ଅବସ୍ଥାରେ ରହିଛି ବାବ୍ରି ମସଜିଦ ମାମଲା, ସୁପ୍ରିମକୋର୍ଟ ଦେଲେ ସୂଚନା। ଖବର ନମ୍ବର 13, ପାଣିପାଗ ଖବର। ରାଜ୍ୟର ପାଞ୍ଚଟି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସମ୍ଭାବନା। ଆସନ୍ତା ମେ 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା। ଖବର ନମ୍ବର 14, ପୁରୀ ରଥଖଳାରେ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। କଟକଣା ନିୟମ ପାଳନ କରି ରଥ ନିର୍ମାଣ କରିବାକୁ ଅନୁମତି ଦେଲେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ଖବର ନମ୍ବର 15, ପଞ୍ଜାବରେ ବାୟୁସେନାର ମିଗ୍ 29 ଯୁଦ୍ଧ ବିମାନ ହେଲା ଦୁର୍ଘଟଣାଗ୍ରସ୍ତ। ଯୁଦ୍ଧ ବିମାନର ପାଇଲଟ ଏମ୍ କେ ପାଣ୍ଡେ ସୁରକ୍ଷିତ। ଖବର ନମ୍ବର 16, ଆନ୍ଧ୍ରପ୍ରଦେଶ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିବା ଏଲ୍ଜି ପଲିମର୍ସକୁ ସରକାରଙ୍କ ତରଫରୁ 50 କୋଟିର ଫାଇନ୍। ଖବର ନମ୍ବର 17, ମାଛ ପାଟିରେ ଚାଲାଣ ହେଉଛି ବ୍ରାଉନ୍ ସୁଗାର। ଜଳେଶ୍ୱର ପୁଲିସ କରିଲା ଜବତ। ପୁଲିସ ହାତରେ ଧରାପଡ଼ିଲା ଅପରାଧୀ। ଖବର ନମ୍ବର 18, ଔରଙ୍ଗାବାଦ ରେଳ ଦୁର୍ଘଟଣା। ସମସ୍ତ ମୃତ 17 ଜଣ ଶ୍ରମିକଙ୍କ ପରିବାରକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ 5 ଲକ୍ଷ ଟଙ୍କାର ସହାୟତା। ଖବର ନମ୍ବର 19, ଜିଓରେ 11,367 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଆମେରିକାର ଭିସ୍ତା ଇକ୍ୱିଟି ପାର୍ଟନର୍ସ କମ୍ପାନୀ। କିଣିବ ଜିଓର 2.32% ସେୟାର। ଖବର ନମ୍ବର 20, ବିଏସ୍ଏଫ୍ର ଆଉ 30 ଯବାନ ହେଲେ କରୋନା ସଂକ୍ରମିତ। ମୋଟ ସଂକ୍ରମିତ ଯବାନଙ୍କ ସଂଖ୍ୟା 200 ଟପିଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।